ଧରା ପଡ଼ିଲା କଂଗ୍ରେସର ମିଛ। ପୋଷ୍ଟ ବିବାଦରେ ପ୍ରତିକ୍ରିୟା ରଖିଲା ଫେସବୁକ। କଂଗ୍ରେସର ଅଭିଯୋଗକୁ ଫେସବୁକର ନାଁ। ଫେସବୁକ ସର୍ବଦା ନିରପେକ୍ଷ ଏବଂ ସଠିକତା ଦିଗରେ କାର୍ଯ୍ୟ କରେ। ନିକଟରେ ଫେସବୁକ ପୋଷ୍ଟ ନିୟନ୍ତ୍ରଣକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦେଶର ଦୁଇ ବଡ଼ ରାଜନୈତିକ ଦଳ କଂଗ୍ରେସ ଓ ବିଜେପି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଏକ ଟୁଇଟ୍କୁ ନେଇ ଆରମ୍ଭ ହୋଇଛି ଏହି ବିବାଦ। ଗଣମାଧ୍ୟମ ସଂସ୍ଥା ୱାଲ୍ ଷ୍ଟ୍ରିଟ୍ର ଏକ ଆଧାରହୀନ ଆର୍ଟିକଲ ପୋଷ୍ଟ କରି ରାହୁଲ ଫେସବୁକକୁ ପକ୍ଷପାତିତ କରୁଥିବାର ଅଭିଯୋଗ ଲଗାଇଛନ୍ତି। ଆମେରିକାର ଖବରକାଗଜ ଦ ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଫେସବୁକର ନିରପେକ୍ଷତା ଉପରେ ପ୍ରଶ୍ନ କରିଛି। ତେବେ ୱାଲ୍ ଷ୍ଟ୍ରିଟ୍ର ଏହି ରିପୋର୍ଟର ସତ୍ୟତା ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସେପଟେ ରାହୁଲଙ୍କ ଟୁଇଟ୍କୁ ନେଇ ପ୍ରତିକ୍ରିୟା ରଖିଛି ଫେସବୁକ ଏବଂ କହିଛି ଏହା ନିରନ୍ତରତା ଏବଂ ସଠିକତା ଦିଗରେ କାର୍ଯ୍ୟ କରେ ଏବଂ ଫେସବୁକ ଏହାର ନିୟମରେ ନିରପେକ୍ଷତା ବଜାୟ ରଖିଛି। ରାହୁଲଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି ଫେସବୁକ। ସେପଟେ ରାହୁଲଙ୍କ ଟୁଇଟ୍ ପରେ ବିଜେପି ରଖିଛି ପ୍ରତିକ୍ରିୟା। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେଉଁମାନେ ନିଜ ପାର୍ଟିରେ ମଧ୍ୟ ଲୋକଙ୍କୁ ପ୍ରଭାବିତ କରିପାରନ୍ତି ନାହିଁ ସେମାନେ ହତାଶ ହୋଇ ଭାବୁଛନ୍ତି ଯେ ସମଗ୍ର ବିଶ୍ୱ ବିଜେପି ଏବଂ ଆର୍ଏସ୍ଏସ୍ ଦ୍ୱାରା ନିୟନ୍ତ୍ରିତ ହେଉଛି। ହେଲେ କଂଗ୍ରେସ ନିଜେ ନିର୍ବାଚନ ପୂର୍ବରୁ ତଥ୍ୟକୁ ଅସ୍ତ୍ର କରିବା ପାଇଁ କେମ୍ବ୍ରିଜ୍ ଆନାଲିଟିକା ଏବଂ ଫେସବୁକ୍ ସହିତ ହାତ ମିଳାଇଥିଲା, ଯାହାର ପରବର୍ତ୍ତୀ ସମୟରେ ପର୍ଦ୍ଦାଫାସ ହୋଇଥିଲା। ସେପଟେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି ଯେ ରାହୁଲ ଗାନ୍ଧୀ ଜଣେ ଅସଫଳ ନେତା ଏବଂ ସ୍ୱାଭାବିକ ଭାବେ ସେ ବିରକ୍ତ ଏବଂ କ୍ରୋଧିତ ଥିବା ଜଣାପଡ଼ୁଛି। ରାହୁଲ ନିଜେ କଂଗ୍ରେସକୁ ନିୟନ୍ତ୍ରଣ କରିବାରେ ଅସମର୍ଥ, ଏଣୁ ଟ୍ୱିଟରରେ ଏପରି ଆଧାରହୀନ ପୋଷ୍ଟ ଲେଖୁଛନ୍ତି। ତେବେ ନିର୍ବାଚନକୁ ପ୍ରଭାବିତ କରିବା ଅଭିଯୋଗରେ କେମ୍ବ୍ରିଜ୍ ଆନାଲିଟିକା ପ୍ରସଙ୍ଗରେ ଚୁପ୍ ରହିଥିବା କଂଗ୍ରେସ ଏବେ ୱାଲ୍ ଷ୍ଟ୍ରିଟ୍ର ରିପୋର୍ଟକୁ ଦର୍ଶାଇ ମିଳିତ ସଂସଦୀୟ କମିଟି ବା ଜେପିସି ତଦନ୍ତ ଦାବି କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।